ଆଜ୍ଞା ମୁଁ ହାଣ୍ଡି ଧୂଆଁ ଗାଁର ସୁମନ୍ତ ନାୟକ, ବାପା ଘନଶ୍ୟାମ ନାୟକ, ଆଉ ହାଣ୍ଡି ଧୂଆଁ ଗ୍ରାମର ମୁଁ ବାସିନ୍ଦା ଆଜ୍ଞା। ଆଚ୍ଛା, ଆପଣଙ୍କର ସମସ୍ୟା ସବୁ କ'ଣ ରହିଛି? ମୋର ଆଜ୍ଞା ସମସ୍ୟା ବହୁତ କିଛି ଅଛି, ଆଉ କିଛି ବି ସାହାଯ୍ୟ କୁଆଡ଼ୁ କିଛି ହେଇନି। ଘର ଦ୍ୱାର ବି ଆପଣ ଦେଖୁଛନ୍ତି, ଆଉ ସରକାର ତରଫରୁ ବି କିଛି ମିଳିଲାନି। ଆଉ ସମସ୍ୟା ଏତିକି ଯେ ମାଆଟି ମୋର ଏବେ 8 ତାରିଖ ଦିନ ସ୍ୱର୍ଗଗାମୀ ହେଇଗଲେ। ତେଣୁକରି ଭାଇମାନଙ୍କୁ ମୁଁ ଡକେଇବି କିଛି ସାହାଯ୍ୟ କରିବେ ଆଉ। ଆଚ୍ଛା, ଆପଣଙ୍କର ଶୁଦ୍ଧିକ୍ରିୟା ନିମିତ୍ତ ମଧ୍ୟ କ୍ଷମତା ନାହିଁ, ଯେତେ ଦୂର ଜଣାଯାଉଛି ଆପଣଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ କ୍ଷମତା ନାହିଁ, ତେଣୁ କିଛି ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଆଜ୍ଞା, ଠିକ୍ ଅଛି। ତ ଏଠି ହାଣ୍ଡିଧୁଆ ଗ୍ରାମରେ ଏଠି ଭାଇଙ୍କର ମାଆଙ୍କର ମୃତ୍ୟୁ ହୋଇଯାଇଛି। ଏଠି ତାଙ୍କର ଆର୍ଥିକ କ୍ଷମତା ସେତେ ନାହିଁ, ନିଜର ପାରିବାରିକ ସଚ୍ଛଳତା ମଧ୍ୟ ନାହିଁ କି ସେ ଶୁଦ୍ଧିକ୍ରିୟା କରିବା ପାଇଁ। ତେଣୁ ଆଜି ସିଏ ଅନୁଗୁଳ ଜିଲ୍ଲା ଜନକଲ୍ୟାଣ ସମାଜସେବାକୁ ସେ ନିବେଦନ କରିଥିଲେ କି ତାଙ୍କର ଶୁଦ୍ଧିକ୍ରିୟାର ମୁକ୍ତି ନିମିତ୍ତ କିଛି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବା ପାଇଁ। ତ ସେଇ ସଂଗଠନର ଭାଇମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତ ଆମେ ପଚାରି ବୁଝିବା ସେ କେଉଁ ପ୍ରକାର କି ସାହାଯ୍ୟ ସହଯୋଗ କରୁଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା। ପଚାରିବି ଆପଣଙ୍କ ପରିଚୟ? ସୁନ୍ଦର ନାୟକ, ଜନକଲ୍ୟାଣ ସେବା ନଗର। ତ ଏଠି କ'ଣ ପାଇଁ ଆସିଛନ୍ତି? ସୁମନ୍ତ ନାୟକ ହାଣ୍ଡିଧୁଆ ଗ୍ରାମରେ ତାଙ୍କ ମାଆର ଡେଥ୍ ଥିବାରୁ କିଛି ସାହାଯ୍ୟ ସହଯୋଗ କରି ଲଢ଼ିଚାରା ମାଆକୁ କିଛି ସାହାଯ୍ୟ ସହଯୋଗ। ଠିକ୍ ଅଛି। ମୁଁ ଜନକଲ୍ୟାଣ ସମାଜସେବାର ସେକ୍ରେଟାରୀ। ଆଜି ଏଠି ଆପଣ ଆସିବାର କାରଣ କ'ଣ? ଆମେ କିଛି ଦିନ ତଳେ ଖବର ପାଇଲୁ, ଆମର ଜଣେ ଭାଇ ସୁମନ୍ତ ନାୟକ ହାଣ୍ଡିଧୁଆଁ ଗ୍ରାମରୁ ସେ ଆମକୁ ଖବର ଦେଇଥିଲେ ଯେ ତାଙ୍କ ମାଆଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଆର୍ଥିକ ସ୍ଥିତି କିଛି ସୁଧାର ନଥିଲା ନା ଭଲ ନଥିଲା। ସେଥିପାଇଁ ସେ ଆମ ସଂଗଠନକୁ କିଛି ସାହାଯ୍ୟ ମାଗିଥିଲେ। ସେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମ ନୂତନ କି ଗଢ଼ି ଉଠିଥିବା ସମାଜସେବା ସଂଗଠନ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ତାଙ୍କ ଘର ପାଖରେ ଆସିକି ଉପସ୍ଥିତ ରହିଛୁ। ଆଜି ତାଙ୍କୁ କି ପ୍ରକାର ସାହାଯ୍ୟ ଦିଆଯାଉଛି? ଆଜି ତାଙ୍କ ମାଆଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆମେ କିଛି ଚାଉଳ, କିଛି ତେଲ, କିଛି ଡାଲି, କିଛି ପିଆଜ, ରାସନ ସାମଗ୍ରୀ ଆମର, ଆଉ ତାପରେ ତା ସହିତ କିଛି ନଗଦ ଟଙ୍କା ତାକୁ ଦେଇ ଆମେ କିଛି ସାହାଯ୍ୟ ସହଯୋଗ କରିପାରିଛୁ। ଧନ୍ୟବାଦ। ଜନକଲ୍ୟାଣ ସମାଜ ସେବା ଅନୁଗୁଳର ମୁଁ ହେଲି ଆଡ଼ଭାଇଜର। ଆଉ ବର୍ତ୍ତମାନ ମୁଁ ଖବର ପାଇଥିଲି କି ଆମର ଯେଉଁ ସଂଗଠନ ବର୍ତ୍ତମାନ ନୂତନ ଗୋଟେ ଷ୍ଟାର୍ଟିଂ କରିଛୁ, ଭାଇ ଆମର ସୁମନ୍ତ ନାୟକ ଯେଉଁ ହାଣ୍ଡିଧୁଆଁ, ତାଙ୍କର କିଛି ଆର୍ଥିକ ସ୍ଥିତି ଭଲ ନାହିଁ। ଏବଂ ବର୍ତ୍ତମାନ ବି ଆପଣମାନେ ଦେଖୁଛନ୍ତି ଏଠି ତାଙ୍କର ବର୍ତ୍ତମାନ କେଉଁ ଭଳିଆ ବିପଦ ସଂକୁଳରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ସେଥିରେ ଦୁଃଖର ବିଷୟ ଯେ ତାଙ୍କର ଯେଉଁ ପାରିବାରିକ ସମସ୍ୟା ବା କିଛି ଯେଉଁ ରହିଯାଇଛି, ତାଙ୍କ ମାଆଙ୍କର ଦେହାନ୍ତ ପରେ ଆମେ ବି ସେଥିରେ ମର୍ମାହତ। ତେଣୁ ଆମକୁ ଖବର ଦେଲେ ଯେ ଯେହେତୁ ଆପଣମାନେ ଟିକେ ଆସିକି ସାହାଯ୍ୟ ସହଯୋଗ, କିନ୍ତୁ ଆମର ଯେହେତୁ ନୂଆ ସଂଗଠନ ଆମେ ଆସିଲୁ ଭାଇଙ୍କ ପାଖକୁ, ଆମର କର୍ତ୍ତବ୍ୟ କଲୁ। ଜଷ୍ଟ ଆମର କିଛି ସଂଗଠନର ବର୍ତ୍ତମାନ ଆମ ପାଖରେ ତ ଆର୍ଥିକ ସ୍ଥିତି ସେତେ କିଛି ନାହିଁ। ତେଣୁ ଆମେ ଆମର ନିଜ ପାରିଶ୍ରମିକ ଚେଷ୍ଟାରେ ଆମେ ଭାଇକୁ କିଛି ଅର୍ଥଦାନ ଆମ ସଂଗଠନ ତରଫରୁ ଆମେ ପ୍ରଦାନ କରିଛୁ। ଆଉ କିଛି ଶୁଦ୍ଧକ୍ରିୟା ପାଇଁ ଆମେ ତାଙ୍କ ପାଖରେ ରାସନ ପ୍ରଦାନ କରିଛୁ। ବହୁତ